मामा हाँ कौन छुआ ଏଠି ବାବା ଗାମଛା ଆଣିଥିଲେ ତ ସେ ରଖୁଛି। ଆଉ ଆଜି ଟିକେ ଝାଲ ମଟର କନ ଖାଇବା ହଁ ହଉ କରିଦେବି ଝାଲ ମଟର ଯେ କିନ୍ତୁ ପିଆଜ ପଡିବନି। ପିଆଜ ପଡିବନି ନା ଆଜି ବା କାର୍ତ୍ତିକ ମାସ ଚାଲିଛି ପଞ୍ଚୁକ। ହଁ ହଉ ତାହେଲେ ଆଉ ବିନା ପିଆଜ ରସୁଣ ଆଜି ତାହେଲେ ଝାଲ ମଟର କର ଖାଇବା ଆଉ ହଁ ହଉ ହଁ ପ୍ରେସରରେ ପାଣି ଦେଇଦବା, ମଟର ପକେଇଦବା, ଆଳୁ ପକେଇଦବା, ହଳଦୀ ପକେଇଦବା, ଲୁଣ ପକେଇଦବା, ପ୍ରେସରରେ କଭର ଦେଇଦବା। ମଟର ଏବେ ସିଝି ଯାଇଛି, ତା ଦେହରେ କିଛି ଟମାଟୋ ପକେଇଦବା, ତା ଦେହରେ କିଛି ଗାଜର ଦେଇଦବା, ତା ଦେହରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦବା, ତା ଦେହରେ ତେନ୍ତୁଳି ରସ ଦେଇଦବା, ତା ଦେହରେ ଜିରା ଲଙ୍କା ଗୁଣ୍ଡ ଦେଇଦବା, ତା ଦେହରେ ବିଟ୍ ଲୁଣ ଦେଇଦବା, ମଟରକୁ ଟିକେ ଗୋଳେଇଦବା। ପୁଅ ନେ ଝାଲ ମଟର ହେଇଯାଇଛି ବିନା ପିଆଜ ରସୁଣରେ। ହଉ ଦେ ଆଉ ଟେଷ୍ଟ କରି କହିବା କେମିତି ହେଇଛି ଆଉ ହଁ ହଉ ନେ। ଝାଲ ମଟର ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣରେ ଟେଷ୍ଟ କରି କହିବା କେମିତି ହେଇଛି। बहुत टेस्टी है झाल मटर और सांग मैंने एमती वीडियो देखा टिके सब्सक्राइब करदे एमती भल भल सुंदर सुंदर वीडियो भी आसो।